ହୋଇଅ ଠେଲା ଭାଇ ସେତିକି ଠେଲି ହୁଅ ଆଉ ବେଶୀ ଠେଲି ହୁଅନି। ମୋତେ ଗୋଟେ କଥା କହିଲ, ତମେ ତ ଚାଷୀ ଲୋକ, ହଁ ତମର ଚାଷ କରିବା ତମ କାମ, ହଁ କିଏ ଚାଷ କରିବା କାମ ଚାଷୀ ଲୋକ, ତମେ କ'ଣ ଅଳ୍ପରେ ସନ୍ତୁଷ୍ଟ ହେବା ଶିଖିନ କି? ହଁ ତମକୁ ଯେତେ ଯାହା ହେଲେ କ'ଣ ସବୁବେଳେ ବେଶୀ ଦରକାର? ହଁ ମୁଁ ଆଜିକାଲି ଦେଖୁଛି ତମେ ମାନେ ଭାରି ଅସନ୍ତୁଷ୍ଟ ଅଛ। କ'ଣ କହିଲେ? ନାଇଁ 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 ବାବୁଲା ବାବୁ, କହୁ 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 କ'ଣ ନାଇଁ କ'ଣ କହିଦେଉଛ, କ'ଣ ଅସନ୍ତୁଷ୍ଟ ଆମେ ହେଲୁ ଆଉ? ନାଇଁ ନାଇଁ କ'ଣ ଆମେ ଅସନ୍ତୁଷ୍ଟ ହେଲୁ? ହଁ ମୁଣ୍ଡ ଝାଳ ତୁଣ୍ଡାରେ ମାରିକିରି ଆମେ ଯୋଉ ଖଟଣି ଖଟୁଛି, ହଁ ଆମେ ଅସନ୍ତୁଷ୍ଟ କୋଉଠୁ ହେଲୁ? ହଁ ଆମକୁ କହୁଛ ଅସନ୍ତୁଷ୍ଟ ବୋଲି, ତାହେଲେ ଦେଖାଅ ଦେଖାଅ ଆମେ ଢାଳିଦେବୁ। କ'ଣ ଦେଖେଇବି? କ'ଣ ଦେଖେଇବି ତମେ ଢାଳିଦେବ? ନାଇଁ ତମ ମଣ୍ଡି ଦେଖାଅ, ମଣ୍ଡି ଦେଖାଅ ଆମେ ଢାଳିଦେବୁ ଆଉ। ଆରେ ରାଜଧାନୀରେ ମଣ୍ଡି କୋଉଠୁ ଆସିବ? ଅଜ ପ୍ରକାର କଥାବାର୍ତ୍ତା କରୁଛ। କ'ଣ କହିଲେ? ରାଜଧାନୀରେ କୋଉଠି ମଣ୍ଡି ଆସିବ? ଆଉ ଏଠି ତ ଭାରି ଲାଜମି ଚଲେଇଛ, କହିଦଉଛ ବଡ ବଡ ଭାଷଣ ମାରିକିରି କହିଦଉଛ ଆମର ମଣ୍ଡି ଏଠି ଖୋଲା ହେଇଛି, ଏତେ ଟୁକନ ଦେଇ ଦେଇଛୁ, କାଇଁ ଭାଷଣ ମାରୁଛ ବା ମିଛ ଭାଷଣ? ଖୋଲା ହେଇଛି କାଇଁ, ଏପର୍ଯ୍ୟନ୍ତ ତ ଆମକୁ ଗୋଟେ ଟୁକନ ମିଳିଲାନି, କିଛି ତ ମିଳିଲାନି। ତମକୁ ଟୋକନ ମିଳିନି କାଇଁ? କୋଉଠି? ଆରେ କି ଟୋକନ କଥା କହୁଛ? ସେଇଥିପାଇଁ ମୁଁ ରାଜଧାନୀ ଖାସ ଆସିଛି ଦେଖିବା ପାଇଁ। ଦେଖାଅ। କ'ଣ ଦେଖେଇବି? ଆଉ ସିଆଡ଼ିଆଡ଼େ କ'ଣ ଅନୁଛ? ଦେଖାଅ ଫାଇଲି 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 ହଁ କି ଫାଇଲି? ଆଉ କୁଣ୍ଡେଇ ହଉଛ କାହିଁକି? କେନ୍ଦ୍ର ପଠଉଛି ରାଜ୍ୟ ଲୁଚାଉଛି, ଫାଷ୍ଟ ଚଲେଇଛ ଏଇଟା ଗୋଟେ ଗୋଟେ ବାଲା ଆଦମି ଚଲେଇଛ? ସେତେବେଳୁ ଦେଖୁଛି ଗୋଟେ ଗାଜର ଗାଜର ହଉଛ, କ'ଣଟା ଆମେ ଲୁଚେଇଲୁ? ଆଉ ମାନେ କ'ଣଟା ଆମେ ଲୁଚେଇଲୁ? ହଁ କ'ଣ ଲୁଚେଇଲୁ? ଶୁଣ, ଆମ ସରକାର କ'ଣ ଚୋର ନା ଖଣ୍ଟ ହେଇଛି ଯେ ଲୁଚେଇ ଦବ? ହଁ ଆମେ କିଛି ଲୁଚଉନୁ ହେଲା, ସବୁ ଖୋଲମ ଖୋଲା, ସବୁ ଖୋଲା, ହଁ ସବୁ ଖୋଲା। ହଁ ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ହଇ ବାବୁଲା ବାବୁ ମନେ ରଖ, ସର୍ବନିମ୍ନ ସହାୟକ ମୂଲ୍ୟ ହେଲା ଚାଷୀମାନଙ୍କର କ୍ୱିଣ୍ଟାଲ ପିଛା 1940 ଟଙ୍କା। ଆମେ କ'ଣ ଜାଣିନୁ 1940 ଟଙ୍କା ବୋଲି? ଆମେ କ'ଣ ଲୁଚେଇଛୁ? ହଁ ଆମେ କ'ଣ ଲୁଚେଇ କୋଉଠି ରଖିଦେଇଛୁ ନା କ'ଣ? ଆମେ ବା ଜାଣିଛୁ। ହଁ ତମେ ଗୋଟେ ଯୋଉଭଳିଆ କଥାବାର୍ତ୍ତା କରୁଛ, ସତ ଯେମିତି ଆମେ ଗୋଟେ ଚୋର। ନା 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 ନା, ଆପଣଙ୍କୁ କିଏ ଚୋର କହିବ? ହଁ ଆପଣ କଦଳପାତି ଆଉ ଭଦର ଲୋକ ନା? ସେଇଟା ଗୋଟେ କ'ଣ କୁହନ୍ତି, କାହା ଜିଭେରେ ହାଡ଼ ହେଲାଣି ତମକୁ କହିବେ? ବୁଝିଗଲି ବୁଝିଗଲି, ଇଏ ତମେ ତ ବୁଝିଲା ଘରର ପୁଅ ଭଳିଆ ପୁରା ଦେଖାଯାଉଛ। ନାଇଁ ନାଇଁ ତମେ ସତ କଥା କୁହ, ତମେ କିଏ? ଏଇଠି ଅନେଇଲ, ତମେ ମତେ ଚିହ୍ନିନ? ମୁଁ ହେଲି ଓଡ଼ିଶାର 1 PC ଟୋକା, ସରକାରୀ ଦଳର 1 ନମ୍ବର ଟୋକା, ବାବୁଲା ଜେନା ବାବୁଲା। ହଁ ଏ ବର୍ଷ ଚାଷୀକି ଖୁବ କନ୍ଦେଇଲା।